ପେମେଣ୍ଟ କାମ କରିକି ତିନି ମାସ ଅଟକିଲା ପରେ ହିଁ ଆକାଉଣ୍ଟରେ ପେମେଣ୍ଟ ହୋଇଛି। 300 ଦିନ କାମ ନେଇ 150 ଦିନ ନି ପୁରି ପାରବାର। ମୋର ପରିବାର 4 ଯାଇଛନ୍ ନି ଫିରବାର। ମୁଇଁ ଯାଇଥିନି, ମୁଇଁ ଆସିଛେ, ମୁଇଁ ଫେର ଫେର ଯିମି। ଇନା ତ କାମ ଧନା ଦିଅ ଦେଲେ ସିନା କାମ ଧନା ତ ଦବା କଥା ସରକାରଙ୍କର କାମ। ବେଲପଡ଼ା ବ୍ଲକ ଖଲଖଲି ଗ୍ରାମରେ ଆମେ ଅଛୁ। ଏଇ ଗାଁର ପ୍ରାୟ ପ୍ରତି ପରିବାରରୁ କେହି ନା କେହି ବାହାର ରାଜ୍ୟରେ କାମ କରୁଛନ୍ତି। ଗାଁର ପ୍ରାୟ 50% ଲୋକ ଦାଦନ ଖଟି ଯାଉଛନ୍। ଆରୁ ଏଇ 24 ବର୍ଷ ସରକାର ବିଫଲ ହେଇଗଲାନ, ଖାଲି ଲୋକେ ଭୁଆଁ ବୁଲଉଛି। ଗୋଟେ ଦିନରେ ସବୁ ଜିନିଷର ସମାଧାନ ହେଇ ନାହିଁ। 25 ବର୍ଷ ଆପଣଙ୍କୁ ନେଇ ହେଲା କ୍ୟା ତାଏ? 25 ବର୍ଷ ଆମର ଅଞ୍ଚଳରେ ନବୀନ ପଟ୍ଟନାୟକର କିଏ ରିପ୍ରେଜେଣ୍ଟେଟିଭ ନି ଥାଇ? ଗୋଟେ ଛୁଆକେ ବି ଯଦି ଭୋକ ଲାଗିଲା କାନ୍ଦେ ଯେ ମା ଗୁରସ ଦେସି। ଏ ଅଞ୍ଚଳରେ ଦାଦନରେ ଯିବା ପାଇଁ ସେ ବି ଦୁଃଖ ବୁଝି ପାରିଲେ ନି ନା ଓଡ଼ିଆ ସେ ବୁଝି ପାରୁନାହାନ୍ତି। ଦାଦନ କଡ଼ରେ 23 ବର୍ଷ ବିଫଳତାର ଛାପ ବଲାଙ୍ଗୀରର ବେଲପଡ଼ାରୁ ଦେଖନ୍ତୁ ମହାପଞ୍ଚାୟତ। ରବିବାର ରାତି 8:00।